ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ଆହ୍ୱାନ ଆଜିର ପତ୍ରିକାର ସ୍ୱରକୁ ଆପଣମାନଙ୍କୁ ସ୍ୱାଗତ। କବି ସୁଚିସ୍ମିତା ସାହୁ ତାଙ୍କ ନିଜ ନାମର ପ୍ରତିଟି ଅକ୍ଷରକୁ ନେଇ ରଚି ଦେଇଛନ୍ତି ଏକ ସୁନ୍ଦର କବିତା ଉତ୍କଳ ପାଇଁ। ପ୍ରଣାମ ଉତ୍କଳ। ସୁ ସୁନୀଳ ଗଗନ ବନ ଉପବନ ନମନ୍ତି ଚରଣ ଯାର, ଦଶ ଦିଗପାଳ ସ୍ତୁତି ଯା କରନ୍ତି ପାଦ ଧୁଏ ରତ୍ନାକର। ମୁକ୍ତ କଳକଣ୍ଠ ପଞ୍ଚମ ରାଗରେ ଗାଏ ଯା ଗୌରବ ଗୀତି, ସେ ଉତ୍କଳ ଭୂମି ପାଦ ପଦ୍ମେ ମୁହିଁ ପ୍ରଣାମ କରଇ ନୀତି, ପ୍ରଣାମ କରଇ ନୀତି। ଚି ଚିରସ୍ରୋତା ମହାନଦୀ ଝରଣାରେ ଭରି ରହିଅଛି ପୀୟୂଷ, ପରିଚୟ ଯାର ରତ୍ନ ସିଂହାସନେ ବିଜେ ସ୍ୱୟଂ ଜଗଦୀଶ। ସବୁଜ ବନାନୀ ଦିବସ ଯାମିନୀ ଶୃଙ୍ଗାର କରନ୍ତି ଯାର, ସେ ଉତ୍କଳ ଭୂମି ଅଭୟ ଚରଣେ ଶତ ପ୍ରଣିପାତ ମୋର, ଶତ ପ୍ରଣିପାତ ମୋର। ସ୍ମି ସ୍ମିତହାସ୍ୟ ଯାର ପୁରୀ ରହିଅଛି ଫଳ ଶସ୍ୟ କୁସୁମରେ, ଓଡ଼ିଶୀ ମାହାରୀ ଗୋଟି ପୁଅ ଛଉ ପାଲା ଦାସ କାଠିଆରେ। ବଖାଣନ୍ତି ଯାର ଅନିନ୍ଦ୍ୟ ସଂସ୍କୃତି ଅତି ହର୍ଷ ଉଲ୍ଲାସରେ, ଧୋଏ ମୁଁ ପୟର ସେହି ଉତ୍କଳର ପ୍ରତିନିଧି ଜୀବନରେ, ପ୍ରତିନିଧି ଜୀବନରେ। ତା ତାର କୋଳ ଜନ୍ମ ଦେଇଛି କେତେ ସନ୍ନ୍ୟାସୀ ସଂଗ୍ରାମୀ ବୀରକୁ, ତାର ସୁମଧୁର ଭାଷା ଜିଣିଅଛି କେତେ ଶତ୍ରୁ ହୃଦୟକୁ। ଶାସ୍ତ୍ରୀୟ ମାନ୍ୟତା ଲଭିଅଛି ଯାହା ଆଜି ବିଶ୍ୱ ଦରବାରେ, କରପତ୍ର ଯୋଡ଼ି ପ୍ରଣାମ ମୁଁ କରେ ତାର ଦିବ୍ୟ ଚରଣରେ, ତାର ଦିବ୍ୟ ଚରଣରେ। ସା ସାହିତ୍ୟ ସଂସ୍କୃତି କଳା ଭାସ୍କର୍ଯ୍ୟରେ ଯାହାର ତୁଳନା ନାହିଁ, ଯାହାର ନିହାଣ ମୁଗୁର ପ୍ରହାରେ ପାଷାଣ ଜୀବନ୍ତ ହୋଇ, ଜାଭା ସୁମାତ୍ରା ଇଣ୍ଡୋନେସିଆରେ ପରିବ୍ୟାପ୍ତ ଯାର ଖ୍ୟାତି, ସେହି ଉତ୍କଳର ଚରଣେ ମୁଁ ଢାଳେ ଭକତି କୁସୁମ ନୀତି, ଭକତି କୁସୁମ ନୀତି। ହୁ ହୁଙ୍କାର ଯାର ହୁଏ ଥରହର ଶତ୍ରୁର ନିଷ୍ଠୁର ଛାତି, ଗଙ୍ଗାଠାରୁ ଗୋଦାବରୀ ପରିବ୍ୟାପ୍ତ ଯାହାର ଅକ୍ଷୟ କୀର୍ତ୍ତି, ଯେତେ ଲେଖିଲେ ବି ସରିବନି ଯାର ଅସୀମ ଗୌରବ ଗାଥା, ସେହି ଉତ୍କଳର ଦିବ୍ୟ ଚରଣରେ ସଶ୍ରଦ୍ଧେ ନୁଆଁଏ ମଥା, ସଶ୍ରଦ୍ଧେ ନୁଆଁଏ ମଥା।